ଆଗୁଲୁ କାମୁ କହିବ ସେ ଆମକୁ କହିବା ଗୋଟେ ଜାଗାରୁ ପଚାରିକି ଆଗୁଲୁ ଆମେ ଆଣିବୁ ଆଗୁଲୁ କାମୁ କହିବ ସେ ଆମକୁ କହିବା ଗୋଟେ ଜାଗାରୁ ପଚାରିକି ମୁଁ ଗୋଟେ ଦୋକାନକୁ ଆଣିବି ମୁଁ ସେଇ ଦୋକାନ ହେଲା ମତେ କହିପାରିବ ମୁଁ ତା ଆମର କଥା ଦଉଛୁ ଇଏ ମତେ କହୁଛି ତମେ ମହାଜନ ଶୁଣ ଇଏ ମତେ କହୁଛି ଏ କହିଲା କି ଆଗ ଫାଷ୍ଟ କିଏ କହିଲା ଆଗ